ଜୟ ଜଗନ୍ନାଥ, ରାଧେ ରାଧେ। ବାହୁଡ଼ା ଥିଲା ତ ପିଲାମାନଙ୍କର ସ୍କୁଲ ଛୁଟି ଥିଲା ଆଉ କାଳିଆ ପାଖରେ ପୂଜା କରିବା ପାଇଁ ବାହାରି ପଡ଼ିଲୁ। ମାଉସୀ ମା ଆମ ଘର ପାଖରେ ତ ଆଜି ଲାଷ୍ଟ ଦିନ ଜଗା ତା ମନ୍ଦିରକୁ ପଳେଇବ। ତ ଆମେ ପହଞ୍ଚିଗଲୁ ଜଗା ପାଖରେ, ପୂଜା କଲୁ। ପୂଜା କରିସାରି ଗେଲା ଗଲୁ, ଜୁହାର ହୋଇ ଚନ୍ଦନ ଲଗେଇ ପାଦୁକା ଟିକେ ପିଇଦେଲେ। ପିଇ ଦେଇ ସାରିଲା ପରେ ଦାନ ବାକ୍ସରେ କିଛି ପଇସା ଦାନ ପକେଇ ଚାଲିଲୁ ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ଏମାନେ ଭୋଗ ଖାଇବାରେ ବ୍ୟସ୍ତ ହୋଇଯାଇଥିଲେ। ଆଜି ବାହୁଡ଼ା ପାଇଁ ସ୍ପେଶାଲ ଲଞ୍ଚରେ ଶୁଦ୍ଧ ନିରାମିଷ ଖାଇବା ମାଉସୀ ଘରେ ଟିକେ ଖାଇଦେଲୁ ଆଉ ମୋ ସ୍ୱାମୀଙ୍କ ପାଇଁ ମଧ୍ୟ ଟିକେ ନେଇ ଆସିଲୁ। ଆମେ ଆସିଲା ବେଳକୁ ସେ ପହଞ୍ଚି ଯାଇଥିଲେ, ସେ ଖାଇଦେଲେ। ଆଉ ମୋ ଛୁଆ ଏଠି କ'ଣ କରିଛି ନା କାମ ଲଗେଇ ଦେଇଛି। ଏ କାମ ସବୁ ସାରି ଆମେ ଚାଲିଲୁ ରଥ ଟାଣିବାକୁ। ସବୁ ଠାକୁରଙ୍କର ପହଣ୍ଡି ବିଜେ ହୋଇସାରିଥିଲା ଆଉ ଲୋକ ମଧ୍ୟ ପ୍ରବଳ ମାତ୍ରାରେ ଆସିଯାଇଥିଲେ ଆଉ ବଳଭଦ୍ରଙ୍କ ରଥ ଟାଣିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ତ ରଥ ମୁଁ ଟିକେ ଟାଣିଦେଇ ସୁଭଦ୍ରା ଆଉ କାଳିଆକୁ ଟିକେ ରଥରେ ଦେଖିଦେଇ ମୋ ପିଲାମାନେ କ'ଣ କରୁଥିଲେ, ଟ୍ୟୁସନ୍ ହେଉଥିଲେ, ତ ସେମାନଙ୍କୁ ଟିକେ ଆଣିବା ପାଇଁ ସେ ଘରକୁ ଗଲେ। ଘରୁ ସେମାନଙ୍କୁ ନେଇ ଆସି ସେମାନଙ୍କୁ ଟିକେ ରଥ ଦଉଡ଼ି ଟିକେ ଧରି ସେମାନଙ୍କୁ କ'ଣ କଲା, ମୁଣ୍ଡିଆ ମାରିଦେଲେ। ମୁଣ୍ଡିଆ ମାରି ସାରିଲା ପରେ ଆମେ ଚାଲିଲୁ ଘରକୁ। ରହିଲି, ଦେଖାହେବ ନେକ୍ସଟ।